ମହାନବୀ ନଦୀରେ ଭାସିଗଲା ତିନି କୋଟି। ଦୁଇ ମାସ ବି ତିଷ୍ଠିଲାନି ପଥର ପ୍ୟାକିଂ। ପିସି ପାଇଁ ପ୍ରତିବର୍ଷ ହେଉଛି ବନ୍ଧ କାମ। ପଥର ପ୍ୟାକିଂକୁ ଦୁଇ ମାସ ବି ଗଲାନି, ତା ପୂର୍ବରୁ ଭାର୍ଗବୀ ନଦୀ ବନ୍ଧର ଅବସ୍ଥା କିଛି ଏମିତି। ନିମ୍ନମାନର କାମ ଯୋଗୁଁ ଧସି ଯାଇଛି ପଥର ପ୍ୟାକିଂ। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳରେ ଧୋଇଗଲା କୋଟି କୋଟି ଟଙ୍କାର କାର୍ଯ୍ୟ। ତିନି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା କାର୍ଯ୍ୟର ଦୁଇ ମାସ ନପୂରୁଣୁ ଖସିଗଲାଣି ପଥର ପ୍ୟାକିଂ। ହରିପୁର ନିକଟସ୍ଥ ଭାର୍ଗବୀ ନଦୀ ବନ୍ଧର ବାମ ପାର୍ଶ୍ୱରେ ବିଶେଶ୍ୱରୀ ମନ୍ଦିର ନିକଟରେ 15 ଫୁଟ ପର୍ଯ୍ୟନ୍ତ ବନ୍ଧର ଅବସ୍ଥା ଏମିତି, ଯାହାକୁ ନେଇ ଭୟଭୀତ ଓ ଆତଙ୍କିତ ଅବସ୍ଥାରେ ନଦୀ କୁଳିଆ ଗ୍ରାମବାସୀ। ଏ ଯେଉଁ ବଳଙ୍ଗା ଜଳ ସମ୍ପଦ ବିଭାଗ ତରଫରୁ ଯେଉଁ କାମ ହୋଇଥିଲା ଆମର ଭାର୍ଗବୀ ନଦୀ ବନ୍ଧ ହରିପୁର ବ୍ରିଜ୍ ପାଖରେ ଯେଉଁ ପଥର କାମଟା ହେଇଛି, ସେ ପଥର ପ୍ରଥମ ବନ୍ୟାରେ ଟିକିଏ ଟିକିଏ ପାଣିରେ ବର୍ତ୍ତମାନ ସେ ପଥର ଖସିଲାଣି। ତା'ମାନେ କେଉଁଭଳି ନିମ୍ନମାନର କାମ ହେଉଛି ଏଇଟା ତା'ର ଜ୍ୱଳନ୍ତ ଉଦାହରଣ। ଆମେ ସେ ଯେଉଁ ବିଭାଗକୁ ଜଣେଇ ଦେଉଛୁ, ଜଳ ସମ୍ପଦ ବିଭାଗକୁ, ଯେଉଁ ଏଜେନ୍ସି ଦ୍ୱାରା କି ଯେଉଁ କଣ୍ଟ୍ରାକ୍ଟର ଦ୍ୱାରା ସେ କାମ କରିଛି, ତୁରନ୍ତ କାମର ମରାମତି କରାଯାଉ, ନଚେତ ନାହିଁ ଏଇଟା ହେଉଛି ହଜାର ହଜାର ଲୋକଙ୍କର ଜୀବନ ମରଣ ସମସ୍ୟା। ଯଦି ସେମାନେ ସେଠି କାମଟା ରିପ୍ୟାରିଂ କରି ଠିକ୍ ନ କରନ୍ତି ତାହେଲେ ଜନ ଆନ୍ଦୋଳନ ଭବିଷ୍ୟତରେ ନିଶ୍ଚିତ ଦେଖାଯିବ। କହିବାକୁ ଚାହୁଁଛି ବର୍ତ୍ତମାନ ସରକାରଙ୍କର ଯେଉଁ ଇଏ ଲୋକମାନେ ଆସି କାମ ନିମ୍ନମାନର କାମ କରିଛନ୍ତି, ଏଠାରେ ଯେଉଁ କଣ୍ଟ୍ରାକ୍ଟର ବା ଯିଏ ଆସି କାମ କରୁଛି ସିଏ ଏତେ ନିମ୍ନମାନର କାମ କରିଛନ୍ତି ଯେ କି ବର୍ତ୍ତମାନ ନଦୀ ପାଣି ନ ଆସୁଣୁ ସେ ପଥର ଖସିଲାଣି। ଯଦି ଆଗକୁ ଜୋରରେ ବନ୍ୟା ହୁଏ ତାହେଲେ ଏଠି ଅବସ୍ଥା କ'ଣ ହେବ ଯେ କହିବାର ନାହିଁ। ସେ ପାଖ ତ ଖାଇଗଲାଣି, ପ୍ରାୟ ବହୁତ ଖାଇଯାଇଛି। ତାପରେ ହେବ ଯେ ଲୋକମାନଙ୍କୁ ହଲା ହେବ ଯେ ଶୀଘ୍ର ଯାଅ ଉପରକୁ ଉଠି ଯାଅ, ଏଠିକି ଯାଅ, ଉଚ୍ଚା ଜାଗାକୁ ଯାଅ, ଏଇଭଳିଆ ଧନ୍ଦା। ଏମାନେ ଉଚ୍ଚା ଜାଗାକୁ ଗଲେ ପୁଣି ରିଲିଫ୍ ବାଣ୍ଟିବୁ, ସେଠି ପଇସା ଖାଇବେ। ଏଣୁ ଏମାନଙ୍କର କାମ ହେଲା ଗୋଟିଏ କାମକୁ ଅତି ନିମ୍ନମାନର କରି ତା ଦେହରେ ଚାରି ପ୍ରକାର କାମ ବାହାର କରି ସେମାନେ ପଇସା ଲୁଣ୍ଠନ କରିବା, ଏମାନଙ୍କର ମୁଖ୍ୟ କାମ ହେଲା ଏହା। ଦାବି ରହିଛି କେମିତି ଠିକ୍ ଭାବରେ କାମ ହେଉ, ପ୍ରଶାସନ ଠିକ୍ ଭାବରେ ତାକୁ ଧ୍ୟାନ ଦେଉ, ଏଣୁ ଠିକ୍ ମାନର କାମ ହେଉ, ସେ କାମ ଉପରେ ଯାଞ୍ଚ କରାଯାଉ ଯେ ସେଇ ଯେଉଁ ସରକାରଙ୍କର ଯେଉଁ ନିୟମ ଅଛି ସେଇ ନିୟମ ଭିତରେ ସେମାନେ କାମ କରିଛନ୍ତି ନା ନାହିଁ। ଯଦି ନ କରୁଛନ୍ତି ତାର ତଦାରଖ କରି ବିହିତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପ୍ରତି ଗ୍ରହଣ କରାଯାଉ। ଭାର୍ଗବୀରେ ଭାସୁଛି 3 କୋଟି ଟଙ୍କାର କାର୍ଯ୍ୟ। ଭାର୍ଗବୀ ନଦୀ ବନ୍ଧର ସୁଦୃଢ଼ୀକରଣ ପାଇଁ ବଳଙ୍ଗା ଜଳସମ୍ପଦ ଉପଖଣ୍ଡ ପକ୍ଷରୁ ବ୍ୟବରାଦ ହୋଇଥିଲା 3 କୋଟି ଟଙ୍କା। ସାଇଟା ଠାରୁ ଗବକୁଣ୍ଡ ପର୍ଯ୍ୟନ୍ତ 15 କିଲୋମିଟର ଭାର୍ଗବୀ ନଦୀ କୂଳରେ ପଥର ପ୍ୟାକିଂ, 13 କିଲୋମିଟର ପର୍ଯ୍ୟନ୍ତ ଆଡ଼ିବନ୍ଧ ଓ ଗାର୍ଡ ୱାଲ୍ ନିର୍ମାଣ କାର୍ଯ୍ୟ ଚାଲିଛି। କିନ୍ତୁ ଅନେକ ସ୍ଥାନରେ ପଥର ପ୍ୟାକିଂ ନଦୀ ଭିତରକୁ ଧୋଇ ହୋଇଗଲାଣି। ଜନ ଅସନ୍ତୋଷ ପରେ ବିଭାଗୀୟ ଅଧିକାରୀ କହିଛନ୍ତି କେନାଲ ପାଣି ଝର ଯୋଗୁଁ ମାଟି ଖସିଛି, ତୁରନ୍ତ ମରାମତି କରାଯିବ। ସେଇଟା ମିଛ କଥା, ସେଇଟା କେନାଲର ପାଣି ଫୁଲ୍ ସପ୍ଲାଏ ଯୋଗୁଁ ସିପେଜ୍ ହେଇଛି, ଅଳ୍ପ ପର୍ସେଣ୍ଟର ଖସିଛି ପ୍ୟାକିଂଟା, ସେଇଟା ରିପେୟାର କାଲିଠୁ ଆରମ୍ଭ ହେଇଯିବ। କାମ ସରିଗଲାଣି, 6 ମାସ ହେଲା ସରିଗଲାଣି। ସେଇଟା ଟୋଟାଲି ତ 15% ମିଶି 39 ଲକ୍ଷ, ଏ କାଲିଠୁ ଆରମ୍ଭ ହେବ। ପଥର ପଡ଼ିଗଲାଣି, ଆପଣ ଦେଖୁଥିବେ ପଥର ପଡ଼ିଗଲାଣି, କାଲିଠୁ କାମ ଆରମ୍ଭ କରିବ। ସେ ନିଜେ କରିବେ, ସେ ଏଜେନ୍ସି ନିଜେ କରିବେ, ସେ ନିଜେ ପଥର ଅଲରେଡ଼ି ପକେଇସାରଣି, ଆପଣ ଦେଖିବେ ସେ ଜାଗାରେ ପଥର ପଡ଼ିଛି, କାଲିଠୁ କାମ ଆରମ୍ଭ ହେବ ନା। ଏ ବର୍ଷ ଆଉ ଏ ବର୍ଷ ଟୋଟାଲ କାରଣ ଆମର ବଳାଙ୍ଗାରୁ ସ୍ମାର୍ଟ ବନ୍ଧ ଏକ୍ସଟ୍ରା ଗୋଟେ ବନ୍ଧ କରାଯାଇଛି, ଆଉ ଟୋଟାଲ ସିପେଜ୍ ହେବ ନାହିଁ କି ଗଳିଆ ପଡ଼ିବାର ନାହିଁ। ବନ୍ୟା ପ୍ରକୋପରୁ ଲୋକଙ୍କୁ ସୁରକ୍ଷା ଦେବାକୁ ନିର୍ମାଣ ହେଲା ନଦୀବନ୍ଧ, କିନ୍ତୁ ଥରକୁ ଥର ଘାଇ ସୃଷ୍ଟି ହେବା ପରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ହେଲା ପଥର ପ୍ୟାକିଂ, ଯାହା 2 ମାସ ବି ଗଲାନି। ପଥର ପ୍ୟାକିଂ ନେଇ କେମିତି ଯାଞ୍ଚ କରୁଥିଲେ କନିଷ୍ଠ ଯନ୍ତ୍ରୀ। ପିସି ପାଇଁ ପ୍ରତିବର୍ଷ ମନ୍ତ୍ରୀ ଯନ୍ତ୍ରୀ ଠିକାଦାରଙ୍କ ମିଳିଭଗତରେ ହେଉଛି ବନ୍ଧ କାମ। ଚଳିତ ବର୍ଷ ଯଦି ଭାର୍ଗବୀ ନଦୀ ବନ୍ଧରେ ଘାଇ କିମ୍ବା ଘୋଳିଆ ସୃଷ୍ଟି ହୁଏ ସେଥିପାଇଁ ଦାୟୀ କିଏ? ପିପିଲିରୁ ଦୁର୍ଗା ମାଧବ ପରିଡ଼ା ଓ ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।